ହ୍ୟାଲୋ ଏଭ୍ରିୱାନ୍ସ, ମୁଁ ସନ୍ତୋଷ। ଏଜୁକେସନାଲ ଗାଇଡ଼ାନ୍ସ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଅନେକ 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 ସ୍ୱାଗତ। ଦେଖନ୍ତୁ, ପ୍ଲସ୍ ଟୁ କଲେଜ ମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏବେ ଆପଣଙ୍କର ବହୁତ ସାରା PGT ନିଯୁକ୍ତି ହେବାକୁ ଯାଉଛି। ମୁଁ ଏବେ ଆଗରୁ ଆପଣଙ୍କ ଭିଡ଼ିଓରେ କହିଥିଲି, ଏବେ ବି ଦେଖନ୍ତୁ ନ୍ୟୁଜ୍ ବି ଆସିଛି, ସେ ବିଷୟରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଆପଣଙ୍କର ବହୁତ ସାରା PGT ପଦବୀ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, PGT ପୋଷ୍ଟ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯାହାକୁ ଆମେ କହିଥାନ୍ତି, ହେଲା। ତେଣୁ କେଉଁ ସବୁ ମାନେ କେତେ ପୋଷ୍ଟ ଆସିବ, କେବେ ରିକ୍ରୁଟମେଣ୍ଟ ହେବ, କିଏ ଏ ପ୍ରକ୍ରିୟାକୁ ମାନେ କିଏ ଏଣ୍ଟ୍ରାନ୍ସ କରିବ, ଏକ୍ଜାମକୁ କଣ୍ଡକ୍ଟ କରିବ, କେବେ ରିକ୍ରୁଟମେଣ୍ଟ ଆସିବ, ସବୁ କିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ଆପଣଙ୍କର ମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏବଂ ଆଉ କ'ଣ କ'ଣ ସେମାନଙ୍କର BEd ଦରକାର କି ନାହିଁ, ସେ ବିଷୟରେ ମୁଁ ଡିସ୍କସନ୍ କରିବି ଆଜିର ଭିଡ଼ିଓରେ। ମାନେ ମାଷ୍ଟର ଡିଗ୍ରୀ ସହିତ BEd ସେମାନଙ୍କର ଦରକାର ଅଛି କି ନାହିଁ, ତେଣୁ ସେଥିପାଇଁ କହୁଛି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ଚ୍ୟାନେଲ୍ ଏଜୁକେସନ ଗାଇଡ଼ାନ୍ସକୁ ଆପଣ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ, କାରଣ ଏଚ୍ଏଲ୍ ମାଧ୍ୟମରେ ଏଇ ଟାଇପ୍ର ଏଜୁକେସନ ଅପଡେଟ୍, ଜବ୍ ଇନଫର୍ମେସନ୍, ଗାଇଡ଼ାନ୍ସ ଆପଣ ସବୁକିଛି ପାଇପାରିବେ। ତ ଦେଖନ୍ତୁ, ଇଏ ଇନଫର୍ମେସନ୍ ଆପଣଙ୍କର ଆସିଛି, ମାଧ୍ୟମିକ ପରେ ଉଚ୍ଚ ମାଧ୍ୟମିକ ସ୍କୁଲର ନିଯୁକ୍ତିକୁ ଗୁରୁତ୍ୱ। ତାମାନେ ଖୁବ୍ ଶୀଘ୍ର ଦେଖନ୍ତୁ ନିଯୁକ୍ତି ହେବ 555 PGT ନିଯୁକ୍ତି, ଓକେ। ତ ଏଥିରେ ଦେଖନ୍ତୁ କ'ଣ ଇନଫର୍ମେସନ୍ ଅଛି, ଦ୍ୟାଟ୍ ମିନ୍ସ ଆପଣଙ୍କର, ଆପଣ ଜାଣିଥିବେ ଯେ ଏବେ +3ରୁ +2 ଏବେ ଡାଇରେକ୍ଟ ଆପଣଙ୍କର ଅଲଗା ହେଉଛି, ହେଲା। ମାନେ +2 ଆସିକି ଆପଣ ହାଇସ୍କୁଲରେ ମିଶିବ, ତେଣୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆପଣଙ୍କର ଯେଉଁ PGT ପୋଷ୍ଟ ସବୁ ଭାକାଣ୍ଟ ଅଛି, ଆହୁରି କ୍ରିଏଟ୍ ହେବ, ତେଣୁ ବହୁତ ସାରା ପୋଷ୍ଟ ଆସିବ। ଖୁବ୍ ଶୀଘ୍ର ଆପଣଙ୍କର 555 PGT ନିଯୁକ୍ତି ହେବ। ତେଣୁ ପ୍ରଥମ କଥା ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆପଣ ଏଇଠି କମ୍ପ୍ଲିଟଲି କୁହାଯାଇଛି, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 367 ଓ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ 555 ଖାଲି ଥିବା ସ୍ନାତକୋତ୍ତର ଶିକ୍ଷକ PGT ପଦବୀ ପୂରଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଥିବା, ମାନେ ଖୁବ୍ ଶୀଘ୍ର ଏହାର ରିକ୍ରୁଟମେଣ୍ଟ ଆସିବ। ତେଣୁ ଦେଖନ୍ତୁ ଆକୁ କିଏ ମାନେ ଇଏ କରିବ ନା, OPSC। ଦେଖନ୍ତୁ ଏଠି କମ୍ପ୍ଲିଟଲି କୁହାଯାଇଛି ଯେ ଆପଣଙ୍କର ଏ ଯେଉଁ ଦାୟିତ୍ୱ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ OPSCକୁ ଦାୟିତ୍ୱ ଦିଆଯାଇଛି, ତେଣୁ OPSC ଏହାକୁ କଣ୍ଡକ୍ଟ କରିବ। ଏବଂ ଇମ୍ପୋର୍ଟାଣ୍ଟ କଥା ହେଲା ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣ ଭାବୁଥିବେ ଯେ ଦେଖନ୍ତୁ PGT ମାନେ ତ ଆପଣଙ୍କର ନିଶ୍ଚିତ ମାଷ୍ଟର ଡିଗ୍ରୀ ଦରକାର, ହେଲା, ଯେଉଁଥିରେ ଦରକାର। କିନ୍ତୁ ବହୁତ ସାରା ମନ ଷ୍ଟୁଡେଣ୍ଟସ୍ମାନଙ୍କ ମନର ପ୍ରଶ୍ନ ହେଉଛି BEd ଦରକାର କି ନାହିଁ। ନିଶ୍ଚିତ ରୂପରେ BEd ଦରକାର, ଯେଉଁ ସବଜେକ୍ଟ ପାଇଁ, ଦେଖନ୍ତୁ ଆପଣଙ୍କର ଯେଉଁ ସବଜେକ୍ଟରେ ଆପଣଙ୍କର ମାନେ BEd ଅଛି, ସେ ସବଜେକ୍ଟ ପାଇଁ ଆପଣଙ୍କର BEd ଆବଶ୍ୟକ ହେବ, ହେଲା। ମୁଁ ସେଥିପାଇଁ ବହୁତ, କିନ୍ତୁ ଯେଉଁ ସବଜେକ୍ଟ ପାଇଁ ଆପଣ କମର୍ସର ରିଲେଟେଡ୍ ଯେଉଁ ସବଜେକ୍ଟ ପାଇଁ BEd ଆବଶ୍ୟକ ନାହିଁ, ସେଥିରେ BEd ଖୋଜିବେ ନାହିଁ। କିନ୍ତୁ ଯେଉଁ ସାଇନ୍ସର ଆପଣଙ୍କର ଫିଜିକ୍ସ ହେଉ, ଆପଣଙ୍କର ମ୍ୟାଥମେଟିକ୍ସ ହେଉ, ଆପଣଙ୍କର ଓଡ଼ିଆ ଇଂଲିଶ ଏସବୁ ସବଜେକ୍ଟ ପାଇଁ BEd ଆବଶ୍ୟକ ହେବ। କାହିଁକି ନା, ଯେହେତୁ ଏ +2 ଆସିକି ସ୍କୁଲରେ ଆପଣଙ୍କର ମିଶିବ, ଏ +2 ଉଚ୍ଚ ମାଧ୍ୟମିକ ମାନେ +2ରେ ଏ ପୋଷ୍ଟ ବାହାରୁଛି, ତେଣୁ ନିଶ୍ଚିତ ରୂପରେ ଯେଉଁ ସବଜେକ୍ଟର BEd ଅଛି, BEd ଆବଶ୍ୟକ ହେବ। ତେଣୁ ଏଥିପାଇଁ ଦେଖନ୍ତୁ କ୍ୱାଲିଫିକେସନ୍, ଆପଣଙ୍କର ଏଜ୍, ରିକ୍ରୁଟମେଣ୍ଟ, ଏସବୁ କ'ଣ ସବୁ ମାନେ ରହିବ କ୍ୱାଲିଫିକେସନ୍ ଏଜ୍କୁ ନେଇକି ମୁଁ ବହୁତ ବଢ଼ିଆ ଭିଡ଼ିଓ ତିଆରି କରିଛି, ଆପଣ ଉପରେ ଥିବା ଆଇ ବଟନ୍ ଯାଇ ସେ ଭିଡ଼ିଓକୁ ଆପଣ ଦେଖିପାରିବେ, ହେଲା। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା ନିଯୁକ୍ତି କେବେ ଆସିବ। ନିଯୁକ୍ତି ଦେଖନ୍ତୁ କେବେ ଆସିବ, ନିଯୁକ୍ତି ଆପଣଙ୍କର 2023, ହେଲା, ଆପଣଙ୍କର ଜୁନ୍ ପୂର୍ବରୁ ହିଁ ଆସିବ, ତାହେଲେ 2023ରେ ଆସିବ। ସେଥିପାଇଁ ଆପଣ ଖୁବ୍ ଶୀଘ୍ର ତାକୁ ଦେଖନ୍ତୁ, ଆଉ ଯେଉଁମାନେ ବି ଆପଣଙ୍କର BEd ନାହିଁ, BEd ବିଷୟରେ କରନ୍ତୁ, ମୁଁ ଏଥିପାଇଁ ଗୋଟେ ନୂଆ ଭିଡ଼ିଓ ବି ଆଣିବି, ଆପଣ ଶୀଘ୍ର BEd ଆଡ଼ମିସନ୍ କରନ୍ତୁ, କାହିଁକି ନା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ରିକ୍ରୁଟମେଣ୍ଟ ଫେଜ୍ ବାଇ ଫେଜ୍ ଦିଆଯିବ। ତେଣୁ ସେ ଭିଡ଼ିଓକୁ ଆପଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ନେକ୍ସଟ ଭିଡ଼ିଓ ମୁଁ ପୁଣି ଅପଡେଟ୍ କରିବି ଆପଣଙ୍କୁ, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ଓକେ, ବାଏ ବାଏ।